ପୁସ୍ତକ ମେଳା ରଚନା। ପ୍ରଥମେ ଲେଖିଦେବା ଉପକ୍ରମ, ତାପରେ ବିଷୟବସ୍ତୁକୁ ଆମେ ଏଠି ଷ୍ଟାର୍ଟ କରିବା। ପୁସ୍ତକ ମଣିଷକୁ ଶିକ୍ଷିତ କରିବା ପାଇଁ ସର୍ବୋତ୍କୃଷ୍ଟ ମାଧ୍ୟମ। ହେଇଗଲା। ତାପରେ ଆମେ ପୁସ୍ତକ ମେଳା ବିଷୟରେ ଲେଖିବା। ପୁସ୍ତକ ପ୍ରତ୍ୟେକ ବ୍ୟକ୍ତିର ଗୋଟିଏ ଭଲ ବନ୍ଧୁ। ମଣିଷକୁ ଉଚ୍ଚ ଶିକ୍ଷିତ, ଜ୍ଞାନ ଶୃଙ୍ଖଳିତ, ମାର୍ଜିତ କରିବାରେ ସାହାଯ୍ୟ କରିଥାଏ। ଯେକୌଣସି ପୁସ୍ତକ ମେଳାରେ ଆମେ ଆମର ରୁଚି ମୁତାବକ ପୁସ୍ତକ କ୍ରୟ କରିଥାଉ, କାରଣ ଦୋକାନରୁ କିଣିବା ଅପେକ୍ଷା ପୁସ୍ତକ ମେଳାରେ ଆମେ ଯେକୌଣସି ପୁସ୍ତକ ଖୋଜିଲେ ସେଠାରେ ମିଳେ। କିନ୍ତୁ ଦୋକାନରେ ଆମ ରୁଚି ମୁତାବକ ପୁସ୍ତକ ବେଳେବେଳେ ମିଳିନଥାଏ, ଯାହାଫଳରେ ଆମକୁ ଗୋଟିଏ ପୁସ୍ତକ କିଣିବା ପାଇଁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ଯିବାକୁ ପଡ଼ିପାରେ। ପୁସ୍ତକ ମେଳା ମାଧ୍ୟମରେ ଆମେ ନୂତନ ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ବ୍ୟବସାୟୀ ମଧ୍ୟ ପୁସ୍ତକ ବିକ୍ରି କରି ଉପକୃତ ହୁଅନ୍ତି। ପୁସ୍ତକ ପଢ଼ି ଆମେ ବହୁ ପ୍ରାବନ୍ଧିକ, କବି, ଲେଖକ, ସଙ୍ଗୀତଜ୍ଞ, ନର୍ତ୍ତକୀ, ପ୍ରସିଦ୍ଧ କାରୁକଳା ବିଷୟରେ ଅଧିକ ଜ୍ଞାନ ଲାଭ କରିଥାଉ। ଯଦି ଆମେ ପୁସ୍ତକ କ୍ରୟ ନ କରିବା, ତେବେ ପ୍ରାବନ୍ଧିକ, ବ୍ୟବସାୟୀ, ଲିଡର ସରି ଡିଲର, ପ୍ରିଣ୍ଟରମାନଙ୍କର ବଞ୍ଚିବା କଷ୍ଟକର ହୋଇଯିବ। ଆଉ ଯଦି କବି, ଲେଖକ, ପ୍ରାବନ୍ଧିକ ରଚନା ଲେଖିବେ ନାହିଁ, ପୁସ୍ତକ ମେଳା ଓ ଦୋକାନରେ ପୁସ୍ତକ ମହଜୁଦ ରହିବ ନାହିଁ। ଆମେ ମଧ୍ୟ ରୁଚି ମୁତାବକ ପୁସ୍ତକ କିଣିବାରେ ଅସୁବିଧାର ସମ୍ମୁଖୀନ ହେବା। Thanks, like, share, subscribe please my channel.